ଏ ଚାଖଣା ନିଅ ଚାଖଣା ହାଡ ସାଥିରେ ମାରିବା ପାଇଁ ନିଅ ଚାଖଣା। ଏ ବାଛୁରୀ ବାଦାମ ଦିଟା ଦେଲୁ। ବାକି ପଇସା ଦବାର ନାହିଁ, ବାଦାମ ଖାଇବ, ବାଳ ଖାଉନୁ। ଦେଖୁନ ଡିଷ୍ଟର୍ବ କରନି ଦେହ ଦିଟା। କିଛି ନାହିଁ ପଳା। କଣ କରୁ ଦବନି ଚାଖଣା ପାଇଁ କୁଛ ବି କରେଗା ମେ। ସେ ବାଳ ମାରିଦେଲା ରେ। ସେତେବେଳରୁ ଗୋଟେ ଧନ୍ଦା ଚଲେଇଛି ନା ବଳ ଖାଇଦିଅ ସବୁ। କେତେ କଷ୍ଟରେ ବିଅର ବୋତଲ ଗୋଟେଇ ଗୋଟେଇ ଚାଖଣା ବେପାର ଆରମ୍ଭ କରିଥିଲେ, ସବୁ ବର୍ବାଦ କରିଦେଲେ। ଏ ବାଦାମ ନେଇଯା ପଛେ ସେ ମସଲା ଦବ ତ ପିଇକି ନାହିଁ। ଛାଡ଼ିବିନି ବାଳ ମାର ଦେଲେଗେ ସବକୁ ମେ। ରୁହରେ ପୁଅ, ଆଜି ଯଦି ଗାଣ୍ଡିରୁ ଧୂଆଁ ବାହାର ନ କରିଛି ତାହେଲେ ମୋ ନା ବାଛୁରୀ ନୁହଁ। ଇଆଡେ ଗଲା ମୋ ତିଖା ଲାଲ 5 ଟଙ୍କିଆ ବାଲା ପ୍ୟାକେଟ। ଗାଣ୍ଡି ମରିବା ପାଇଁ ରେଡି ରୁହ ସବୁ। ବହୁତ ତୁ ଖି ଖି ହଉଥିଲୁ ରେ କାଳିଆ ଭୁଆ, ଏଥର ନାମ ନେ। ଆମେ ହେଲୁ କାଳିଆ ଭୁଆ, କାଟି ଦବା ତୋର ବାଳ। ଶକ୍ତିମାନ ଶକ୍ତିମାନ ଯାଇକି ଜିମ ରହୁଛି ରେ, ଜଲ୍ଦି ଆ। ଭଲ କେସ୍ ଧରିଲ, ଲାଗୁଛି ପାଣ୍ଡୁ ବହୁତ ଭଲ ଖେଳ। ହେ ବାଳ ଏଇଠି ତୁ ଗୋ ନମ୍ବର 1 ର କମାଲ ଦେଖ ଏଥର। ମାର ଶକ୍ତିମାନ ମାର, ତତେ ତ ଯାତ୍ରା ବାଲି ରହଣ ମାର, ଘୁରି ଘୁରି ମାର, ସାଲଟ କରିଦେ। ପୋଲିସ ଉପରକୁ ହାତ ଉଠଉଛି, ତତେ ଲାଜ ଲାଗୁନି? ଛଥର ଖିଆ। पैर भी उठाइस तुम नहीं देखिस तो गान मारिस। पड़े আসছে କିଲୋ କୁଆଡେ ଆସିଛୁ? ବିନା ମେକଅପ ବାଲି ହିରୋଇନ। ସେ ହଉଛି ବସ୍ତିର ଶକ୍ତିମାନ ହିରୋ। ଲାଗେନି ସାଥିରେ, ନହେଲେ କହିଦବ ଗାଣ୍ଡି ମୁଣ୍ଡ ଅନ୍ଧାର।